ଚାଲନ୍ତୁ ଆଜି ସ୍ପାଇଡରମ୍ୟାନ୍ ଦେଖିବାକୁ ଯିବା। ନମସ୍କାର, ମୁଁ ମାମା ସ୍ୱାଗତ କରୁଛି ଆମ ଓଡ଼ିଆ ଜୀବନର ଆଉ ଏକ ଛୋଟ ଅଧ୍ୟାୟକୁ। ବାବୁନର ଫାଷ୍ଟ ମୁଭି ସେ ଦେଖିବାକୁ ଯାଉଛି କେଶରୀ ହଲ୍‌କୁ। ଷ୍ଟୋରି ତ କିଛି ବୁଝିପାରିବନି, ହେଲେ ଯେହେତୁ ସ୍ପାଇଡରମ୍ୟାନ୍ ତାର ଫେଭରେଟ୍ କାର୍ଟୁନ୍ କ୍ୟାରେକ୍ଟର, ସେ ବହୁତ ଏକ୍ସାଇଟେଡ୍ ଥିଲା। ଆମେ ଘରୁ ବାହାରିଲା ବେଳେ ତ ବର୍ଷା ହେଇନଥିଲା, ହେଲେ ଅଧା ବାଟର ହେଲା ବେଳକୁ ବର୍ଷା ହେଇଗଲା। ଆଉ ଆମେ ଓଦା ବି ହେଇଯାଇଥିଲୁ। ସେଠି ପହଞ୍ଚିଲା ପରେ ବର୍ଷା ଆହୁରି ଅଧିକ ହେଲା। ଅନଲାଇନ୍‌ରେ ଟିକେଟ୍ କରିଦେଇଥିଲୁ, ସେଠୁ କେବଳ 3D ଗ୍ଲାସ୍ ଆଣି ପିକ୍ଚର ପାଇଁ ୱେଟ୍ କରିଥିଲୁ। କିଛି ସମୟ ପରେ ଗେଟ୍ ଓପନ୍ ହେଲା। ଆଉ ବାବୁନର ଖୁସି ଦେଖି ବହୁତ ଭଲ ଲାଗିଲା। ଆମେ ବି ବହୁତ ଦିନ ପରେ ମୁଭି ଯାଉଛୁ। ବାବୁନ ସ୍ପାଇଡରମ୍ୟାନ୍ ପୋଷ୍ଟର ଦେଖିକି ହିଁ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା। ଆଉ ସ୍ପାଇଡରମ୍ୟାନ୍‌ର ପୋଜ୍ ବି ଦଉଥିଲା। ଆମ ଡ୍ରେସ୍ ବର୍ଷାରେ ଓଦା ହେଇଯାଇଥିଲା। ଆଉ ଏସିକି ଗଲା ପରେ ଯାହା ଲାଗିଲା ସେ ଭିତରେ ଛାଡ଼ନ୍ତୁ। ୟାଙ୍କୁ ମୁଭି ସେତେ ଖାସ୍ ଲାଗିଲାନି ବୋଲି କହିଲେ, ହେଲେ ମୋତେ ଭଲ ଲାଗିଥିଲା। ଇଣ୍ଟରଭାଲ୍‌ରେ ବାବୁନ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଆମ ପାଇଁ ଆଲୁ ଟିକି ବର୍ଗର ଆଣିଥିଲେ। ଆଲୁ ଟିକି ବର୍ଗର ବହୁତ ଭଲ ଲାଗିଲା। ଆପଣ ଯଦି କେବେ କେଶରୀ ଯାଉଛନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ। ଘରକୁ ଆସିଲା ବେଳେ ମାମା ପାଇଁ ଚାଟ୍ ଆଣି ଦେଇଥିଲି। ତ ଆଜିର ଦିନଟା ବହୁତ ଭଲରେ କଟିଲା। ଆଜି ପାଇଁ ରହିଲି, ନମସ୍କାର। ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।